ଏବେ ଆମେ ଗୀତ ବଜାଇ ବଜାଇ ଯାଉଛୁ। ସେଠାକୁ ପହଞ୍ଚିଲେ ଆପଣ ଦେଖିବେ ମନୋହରା ପ୍ରକୃତି ଏବଂ ପାହାଡ଼ ଘେରା ଅଞ୍ଚଳର ଝଲକ। हाते हात धरी चालुथिलु किछि बाटो चली रहि गलु मोती हेई झरी गला सबुठी नाली अबिर ସମସ୍ତଙ୍କୁ ମୋର ନମସ୍କାର। ଏହି ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ମୋର ନ୍ୟୁ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।